নমস্কাৰ প্ৰণামাৰ আজিৰ স্বতন্ত্ৰ খাছ অধ্যায় আপোনাক স্বাগত কৰোঁ অবিনাশ নমস্কাৰ দৰ্শক বন্ধু মই শুভশ্ৰী মহাপাত্ৰ স্বাগত কৰি আজি সবুদিন ভৰি কাৰ্যক্ৰম আৰ অতিথি ঠাৰ তেৰি নকৰি চালু আৰ আজিৰ প্ৰণাম ଦର୍ଶକ ବନ୍ଧୁ ଆଜି ପ୍ରଣବ ଓଡ଼ିଶାର ଅତିଥି ହେଉଛନ୍ତି ଏକାଧାରରେ କବି ସମାଲୋଚକ ଗବେଷକ ଏବଂ ଜଣେ ଅଧ୍ୟାପକ ତଥା ସର୍ବମୋଟ ଜଣେ ଭଲ ମଣିଷ ଡକ୍ଟର ଶଶଧର ଦାସ ତାଙ୍କୁ ସ୍ୱାଗତ କରିବା ସାର୍ ନମସ୍କାର ଆଜିର କାର୍ଯ୍ୟକ୍ରମକୁ ଆପଣ ସମୟ ଦେଲେ ଆପଣ ଆଜି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ କେମିତି କ'ଣ जा चाहिँ करोना पर आपण्ड जीवनचर्या जीवनशैली लेखना सबकिछ साहित्य के प्रथम जाँदा सर्वप्रथम मन्दीघोष टि एवं प्रणाम ओडार समस्त कार्यकर्ता सकाल शुभेच्छा म आन्तरिक अभिनन्दन जनाउँछु प्रणाम ओडार नियमित दर्शक ମୋତେ ଭଲ ଲାଗେ ଦୁଇଟି କାରଣ ପାଇଁ ଚ୍ୟାନେଲର ନାମ ନନ୍ଦି ଘୋଷ ଯେହେତୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଏବଂ ପ୍ରଣାମ ଓଡ଼ିଶାରେ ମା ମାଟି ମାତୃଭାଷାକୁ ଅନେକ ସମୟ ଅନେକ ସମୟରେ ଯେଉଁ ପ୍ରଣାମ ଶବ୍ଦ ସହିତ ଓଡ଼ିଶାକୁ ଯୋଡ଼ି ଦିଆହେଇଛି সেইটা মতে বহুত ভাল লাগে হুম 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 আপনার পাড়ি পি দিও এই ইয়ে বাবিক প্রণাম ওশার যেত আমি পরিকল্পনা করে সম্ভবত তার পরিকল্পনা সেই দিগার মধ্যে যে ওড়িশার সভ্যতা ওড়িশার সাহিত্য ওড়িশার সংস্কৃতি তা সহিত সাধারণ জনমানসক যোড়া এভাবে এক পরিকল্পনা কার্যক্রম প্রথম হি করা যাই আপনার দীর্ঘ বর্ষ ধরি অধ্যাপনা কলে বহু ରାଜ୍ୟର ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ହେଉ ମହାବିଦ୍ୟାଳୟ ହେଉ ସବୁଠି ପିଲାଙ୍କୁ ପାଠ ପଢ଼େଇଛନ୍ତି ଅନେକ ଛାତ୍ରଛାତ୍ରୀ ଆପଣଙ୍କର ଅଛନ୍ତି ବହି ଅନେକ ଲେଖିଛନ୍ତି କବିତା ଲେଖନ୍ତି କେଉଁଟା ବହୁତ ଭଲ ଲାଗେ ଆପଣଙ୍କୁ କେଉଁଟା ଆଜି ପର୍ଯ୍ୟନ୍ତ କ'ଣ ଅଫସୋସ ରହିଛି ଆଉ କ'ଣ ଆମୋଦ ଦେଇଛି ମୁଁ ତ ବୃତ୍ତି ଏବଂ ପ୍ରବୃତ୍ତିରେ ଜଣେ ସାହିତ୍ୟ ପ୍ରେମୀ ବୃତ୍ତି ମୋର ଅଧ୍ୟାପନା ପୁଣି ସାହିତ୍ୟ ବିଭାଗର ଅଧ୍ୟାପନା ପ୍ରଭୃତି ମୋର ଲେଖାଲେଖି କରିବା ଏ ଉଭୟ ମୋତେ ଆନନ୍ଦ ଦେଇଛି ଚଉତିରିଶ ବର୍ଷର ଅଧ୍ୟାପନା କାଳରେ ରାଜ୍ୟର ବହୁତ ଅଗ୍ରଣୀ ମହାବିଦ୍ୟାଳୟରେ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି ଏବଂ ଅନେକ ପିଲାଙ୍କ ସଂସ୍ପର୍ଶରେ ଆସିଛି ଏବଂ ସେହି ପିଲାମାନେ ଆଜି ଯିଏ ଯେଉଁଠି ଅଛନ୍ତି ସମସ୍ତେ ସେମାନେ ମୋତେ ଯେମିତି ମନେ ପକାନ୍ତି ମୁଁ ସେମିତି ସମସ୍ତଙ୍କୁ ଶ୍ରଦ୍ଧା କରେ ତେଣୁ ଅଫସୋସ କିଛି ମୋର ନାହିଁ ମୋ ପିଲାମାନଙ୍କୁ ମୁଁ ଯେମିତି ଦେଖିଛି ମୋ ଛାତ୍ରମାନଙ୍କୁ ସେଇ ଭାବରେ ବିଚାର କରିଛି ତେଣୁ অফসোস কথা নুহ কি সেমিটি কিছু অভাব ফিল করে না হস খুশি সবাই বঞ্চব চেষ্টা করে যে মো সহ ব্যক্তিগত ভাবে মিশি সে জানি দীর্ঘ চৌত্রিশ বর্ষ ভিতরে ডক্টর দাস আপনার সাত্যর উত্থান কুবি দেখি সাহিত্য পতন কুবি দেখি এই উত্থান পতন আপন ମାନେ ସର୍ବମୋଟ ଭାବରେ ଦେଖିବା ପାଇଁ ଗଲେ କେମିତି ଆପଣ ଦେଖୁଛନ୍ତି ସାହିତ୍ୟର ଗତିପଥ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖନ୍ତି ନାଇଁ ମୁଁ ତାକୁ ଏକ୍ଜାକ୍ଟଲି ଉତ୍ଥାନ ପତନ ବୋଲି ମୁଁ କହିପାରିବିନି ଜଣେ ଓଡ଼ିଆ ଅଧ୍ୟାପକ ହିସାବରେ ବର୍ତ୍ତମାନ ପରିସ୍ଥିତିରେ ସାହିତ୍ୟ ପ୍ରତି ଯୁବମାନସର ଯେଉଁ ଗୋଟେ ବିରାଗ ଭାବ ସେଇଟା ଆମକୁ ଦୁଃଖ ଦେଉଛି ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଲା ଭାରତର ଛଅଟି ଭାଷା ଭିତରୁ ଓଡ଼ିଆ ଭାଷା ଗୋଟିଏ ଭାଷା ଯିଏ ଶାସ୍ତ୍ରୀୟ ମାନ୍ୟତା ପାଇଲା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ଗର୍ବରେ ଛାତି ଫୁଲେଇ ଦେଲୁ ଯେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା କିନ୍ତୁ ଦୁଃଖର କଥା ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଗୋଟିଏ ଭାଷା ପ୍ରତି ଆଜି ଆମ ପାଖରେ ସେଭଳି ଶ୍ରଦ୍ଧା ନାହିଁ କାରଣ କ'ଣ କାରଣ ଏଥିପାଇଁ ଯୁବମାନସ ସାହିତ୍ୟ ଆଡ଼କୁ ନାହାଁନ୍ତି ସେମାନେ ଅନ୍ୟ ଆଡ଼କୁ ବେଶୀ ଡାଇଭର୍ଟେଡ଼ ହେଇଯାଉଛନ୍ତି ଯେଉଁଥିପାଇଁ ଯୁବମାନସକୁ ଆକୃଷ୍ଟ କରିବା ପାଇଁ ସାହିତ୍ୟ ଯେତେ ଯାହା କଲେ ବି ସେମାନେ ସୋସିଆଲ ମିଡ଼ିଆ ବା ଅନ୍ୟ ଆଡ଼କୁ ଗତି କରିଛନ୍ତି କିନ୍ତୁ ସାର୍ ଏଇଠି ମୁଁ ଟିକିଏ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି আপনার কলে সোশিয়াল মিডিয়া যুব যুবপি যাও কিন্তু প্রতি দশন্ধি গোটে সৃজনশীল পিঠি সৃষ্টি যে পিড়ি কথা আপন উল্লেখ করছেন আপনার দুই হাজার পর কথা মানে নবে দশক পর কথা নিয়ে পূর্ব সৃজনশীলতা সৃষ্টি হচ্ছে কি হয়েছে আমি যে কৌচু গোটে উত্তর আধুনিকতা এই যে উত্তর আধুনিকতা বা পোস্ট মডর্নিটি ইয়ে কেবল পাশ্চাত্য জগতের আসে না ଆମ ସାହିତ୍ୟରେ ମଧ୍ୟ ଆସିଛି ଆମ ସାହିତ୍ୟରେ ଏବେ ବହୁ କବି ଆମ ପିଢ଼ିର ଆମ ତଳ ପିଢ଼ିର ଅନେକ କବି ଏବେ ଉତ୍ତର ଆଧୁନିକ କବିତା ଲେଖୁଛନ୍ତି ଯେଉଁଥିରେ ଗୋଟିଏ ନୂଆ ସ୍ୱର ନୂଆ ଚେତନା ଯେ ପୂର୍ବଶ୍ୱରୀମାନଙ୍କ ଠାରୁ ଟିକିଏ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛନ୍ତି ସେଇଥିପାଇଁ ଆଧୁନିକ ଯୁଗ ପରେ ଯେଉଁ ଯୁଗଟାର ଗୋଟେ ଆଭାସ ମିଳିଲା ତାକୁ ଉତ୍ତରାଧୁନିକତା କୁହାଗଲା স্যার যেমি আপনার কুলে যে বর্তমান যুবপি বা বর্তমান ছাত্র ছাত্রী সাথে সেটি আগ্রহ দেখা এর উদাহরণ কখন আমি একথা নেইপার যে বর্তমান সময় ইউনিভার্সিটিগুকরে সাথ্যের সব সিটগুড়ি খালি রওছে পিজি করা পিলাঙ্কর অভাব রয়েছে পিএচডি করা আগ্রহ প্রকাশ করু না এমিটি আর্টস স্ট্রিমে মধ্য কে যাচ্ছি চাহু না ইয়ে কোণ তার গোটে প্রতফল নাকি ନା ଆର୍ଟସ୍ ଷ୍ଟ୍ରିମ୍ରେ କ'ଣ ପାଇଁ ପଢ଼ୁନାହାନ୍ତି ସେଥିପାଇଁ ସାହିତ୍ୟ ଦାୟୀ ନୁହଁ ସାହିତ୍ୟରେ ଯାହା ସବୁ ଅଭାବ ଅସୁବିଧା ମୁଁ ଲକ୍ଷ୍ୟ କରିଛି ମୋର ଚାକିରୀ କାଳ ଭିତରେ ମାତ୍ର ମୋ ଚାକିରିର ଶେଷ ସମୟ ଆଡ଼କୁ ଏଇଭଳି ଗୋଟେ ସ୍ଥିତି ଆସିଲା କିନ୍ତୁ ଆରମ୍ଭରୁ ନୁହଁ ଆରମ୍ଭରୁ ମୁଁ ଦେଖିଛି ପିଲାମାନଙ୍କର ଗୋଟେ ଆଗ୍ରହ ଥାଏ କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ କଥା କହିଲେ ଯେ ଏମ୍ଏରେ ସିଟ୍ ବଳୁଛି ପି ଏଇ ଡ଼ି କରୁନାହାନ୍ତି তার কারণ নিযুক্তি অভাব নিযুক্তি মিলুনা বল পিলা মানে এপ্রতি আকৃষ্ট হতে গোটা আর্টস রে সিট ফাঁকা হবার কারণ বিজ্ঞান পড়বু ইঞ্জিনিয়র কি ডক্টর হবু কি টেকনিকাল লাইন রে যাব এইভাবে গোটে চিন্তাধারা থাকে এবে পুঁ গোটে সময় আসি এবে ইঞ্জিনিয়রিং কলেজে সিট ফাঙ্কা পড়ু তার কারণ কন সে পর্যাপ্ত নিযুক্তির সুযোগ নাই। কেবল আইটি সেক্টর ছাড় ইঞ্জিনিয়র মানুষ নিযুক্তরা পর্প্ত সুযোগ না সেই সব কারণ আজিকাল আমি বৃত্তি আপনি প্রবৃতি দিটাকু যোড়ি দেখু নাও আমি খালি চাহ বৃত্তিটা কমিটি বঞ্চু প্রবৃতি যা হচ্ছে হো যদি প্রবৃতি দ্বারা আমি পরিচালিত হুঁতু মু ছোট এগজাম্পল আপনার দেবি মো বিষয় মুট্রিক ভালো নম্বর রেখে পাস কলি মুজ্ঞান পড়িপারি থাকি এই কথা কোথি আ্যানেল তা मु विज्ञान आर्ट्स uh -huh. आर्टस पडली आर्टस पडलापे मूर्नर्स इंग्लिश अनर्स नाही तिनमास पडलापरे uh -huh. मी मुझे इंग्लिश अनर्स नाही पडवी बोधी मी कवी होईपर पूर्ण को चेंज कली बहु कष्ट कली सतवेळे भद्रक कलेजे जो डीमाड थाय मु बह कष्ट कली ओडियानर्सु

এইভাবে অবস্থা সৃষ্টি হচ্ছে তথাপি স্যার আপনার লক্ষ্য করুবে কিছুটা যুবপি অছিটা পরার অনেক তাঁর সন্তান সন্ততি কথা কুমার যে তুলেখালেখি কিনু বা কবিতা বি কিন্তু ছোট ছোট কবিতা লেখালেখি করু পূজা পত্রিকা দেখতু কিংবা কোশি আমি ডে নিউজ পেপর কথা দেখা সেটি মধ্যে বর্তমান সময়ের ছাত্র ছাত্রী মানে বা যে কলেজে পাঠ পড় কিছু আর্টিকল লেখা আরম্ভ কলে নি সে দৃষ্টিভঙ্গি রওছে যে সমাজের কণ পরিবর্তন চাল ଛି ନା କିଛି ମିଟିଂ କରିଥିଲି ଭଦ୍ରକରେ ଯେଉଁ ବିଷୟରେ ଆପଣ ପଚାରିଲେ ମୋର ଗୋଟେ ପତ୍ରିକା ଅଛି ତା ନା ଆକଳନ ସେ ଆକଳନ ପତ୍ରିକାରେ କେବଳ ସମାଲୋଚନା ସମୀକ୍ଷା ଗପ କବିତା ମୁଁ ଆଦୌ ଦିଏ ନାହିଁ ଦୁଇ ହଜାର ଅଠର ମସିହାରୁ ମୁଁ ଏଇଟା ଗୋଟେ ଆରମ୍ଭ କରିଛି ମୁଁ ଆଗରୁ ମୋର ଦି ଜଣ ପ୍ରଫେସର ବାଣିବାରେ ଆରମ୍ଭ କରିଥିଲି ସେଇଟା ବନ୍ଦ ହେଇଯାଇଛି কিন্তু মু ন জিনিসটা আরম্ভ করেছি কলেজে পড়ু থাকে অনর্স এবং পিজি পিলাকে নিয়ে সে আর্টিক লিখেছি এবং যে আর্টিক মানে অধ্যাপক মানরীয় আলোচনা সেপারছেন তো না কিন্তু কিন্তু আমি সেমি প্রোৎসা দেওয়া উচিত সেম পরামর্শ দেওয়া উচিত সে প্রকার অভাব রয়েছে ସାର୍ ଆପଣ ପରିବାରର ଭୂମିକା କେମିତି ଦେଖନ୍ତି ସାହିତ୍ୟରେ ବା ବର୍ତ୍ତମାନ ସମୟରେ ଓଡ଼ିଆର ସଂସ୍କୃତି ପରମ୍ପରା ଏସବୁ ସାହିତ୍ୟର ପ୍ରତିଫଳନ ହୋଇଥାଏ ସାହିତ୍ୟ ଆଉ ଏଇସବୁ ଜିନିଷ ଗୋଟେ ପ୍ରତ୍ୟକ୍ଷ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ପରିବାରର ଅବଦାନ ଆପଣ କେମିତି ଦେଖନ୍ତି ପିତାମାତାମାନେ ସକାଳୁ ସୁପ୍ରଭାତ କହିବା শিখেবাৰ কথা কি গুড মৰ্ণিং প্ৰতী বদলৰে এণাম বা কেমি পাদস্পৰ্শ কৰক পিলা বড়োক বা গুৰুজনক আশীৰ্বাদ নেবাৰ কথা এই চব ছ যদি আমি শিখে বা তবে কেনা কেতি বৰ্তমান সময়ত যুৱপিঢ়ি আগ্ৰহ আচিব কাৰণ পিলা দিন আমি ইংলিছৰ গোটেই বাণৰে সংশ্লিষ্ট কৰোঁ সেইটা কিছু চেঞ্জেছ আপোনাৰ দেখা কি ছাৰ পৰিবাৰৰ বহুত প্ৰভাৱ ৰবাৰু অনেক কথা আমি শিখি ধৰন্ত ଯେଉଁ କଥା ଆପଣ ପଚାରିଲେ ମୋ ପରିବାରରେ ମୁଁ ଯଦି ପିଲାବେଳେ ମୋ ବାପା ରଖିଥିବା ଅନେକ ପୁରାଣ ମହାଭାରତ ଭାଗବତ ବହି ଏସବୁ ଦେଖିନଥାନ୍ତି ମୋର ପ୍ରାଇମେରୀ ଷ୍ଟେଜରେ କିମ୍ବା ମୋ ଘର ଆଗରେ ଥିବା ଗାଁ ଲାଇବ୍ରେରୀରେ ମୁଁ ଯଦି ବହି କିଛି ପଢ଼ିବାର ସୁଯୋଗ ପାଇନଥାନ୍ତି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ହୁଏତ ସାହିତ୍ୟ ପ୍ରତି ମୋର ଗୋଟେ ଆସକ୍ତି ଆସିନଥାନ୍ତା ତେଣୁ ମୁଁ ତ ଭଲ ନମ୍ବର ରଖିଥିଲି ମୁଁ ତ ଡକ୍ଟର ବି ହେଇପାରିଥାନ୍ତି ଇଞ୍ଜିନିୟର ହୋଇପାରିଥାନ୍ତି ତେଣୁ ପରିବାରର ଗୋଟେ ପ୍ରଭାବ ରହିଛି ପରିବାର ଶିଶୁଟିକୁ ଗଢ଼ିଥାଏ ପରିବାରର ଏଇ ଯେଉଁ କଥା କହିଲେ ପ୍ରଣାମ କରିବା ଜୁଆର ହେବା ଏସବୁ ପରିବାରର ସଂସ୍କୃତିରୁ ଆସେ ଠିକ୍ ଅଛି ଏଇ ଆମେ ଟିକିଏ ଆସିବା ଆପଣଙ୍କର ପ୍ରକାଶନୀ ସମ୍ପର୍କରେ ଆପଣ କହିଲେ ଯେ ପିଲାଟି ବେଳରୁ ଆପଣ ଲେଖା ଲେଖି କରନ୍ତି ବୃତ୍ତି ଆଉ ପ୍ରଭୃତି ଯଦି ଏକ ହେଲା ମଣିଷକୁ ସଫଳତା ମିଳିବାଟା ସହଜ ହୁଏ କାରଣ ପ୍ରବୃତି ଅନୁସାରେ ବୃତ୍ତି ବି ଗତିଶୀଳ ହୋଇଥାଏ ଶ୍ୟାମଳ ସମ୍ପର୍କ ଆପଣଙ୍କର କବିତା ପୁସ୍ତକଟି দুইটি কথা প্রথম কথা আপনি কেই কবিতা লিখেন কাহি গপ লেখিলেনি কো উপন্যাস লেখেনি কাই ভ্রমণ কাহানী লিখলেেনি কবিতা এক নম্বর কথা দ্বিতীয় কথা হলো কবিতা পুঁ এই যে নাটি সে না পছর রহস্য কচ্ছা প্রথম কথা হল কী কবিতা লেখে কবিতা লেখা ওড়িয়া অনার্স পড়ি দ্বিতীয় কথা কবিতা কনকু লেখিপার না যদি ଐଶ୍ୱରିକ ଆଶୀର୍ବାଦ ନଥିବ କବିତା ଆସିବ ନାହିଁ ଉପେନ୍ଦ୍ର ଭଞ୍ଜ କହିଥିଲେ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦୟ ଯେ ମୁଁ ରାମତାରକ ମନ୍ତ୍ର ପାଠ କରୁଛି ମୋର କବିତା ଆସୁଛି ମୋ କବି ହୋଇଯାଇଛି ଶାରଳା ଦାସ କହିଥିଲେ ଯେ ଝଙ୍କଡ଼ ବାସିନ୍ଦୀଙ୍କ ଦୟାରୁ ମୁଁ କବି ହୋଇଛି ଉଣେଇଶହ ଅଶୀ ମସିହାରେ ବାଣୀ ବିହାରରୁ ପ୍ରକାଶ ପାଉଥିବା ଇସ୍ତାହାର ପତ୍ରିକାରେ ମୋର ଗୋଟିଏ କବିତା ବାହାରିଲା ତେଲ ଲୁଣର ପରସାଦେ ମୋହର କବିପଣ ଉଦୟ

কবিতা তা ভিতর গোটি প্রবৃতি সেটা আসে তো সে গোটে স্পন্টানিওস ওভরফ্লো যেটা কুয়া যায় স্বতঃস্ফূর্ত আবেগ বা চুলি বসি বা গোটে ভাত হাঁটির উতরা পেজ পেজ যেমি উত্তর আসে কবি ভিতরে সেমি অনুভূতি গোটা আবেগ সে আপে আপে কবিতা হয়েকি উতরে আসে আপনার অনেক কবিতার জনক অনেক কবিতা কু জন্ম জন্মদিকে অনেক কিছু লেখালেখি করছেন এতে তো আমি কথাবার্তা স্যার হোচে আলোচনা করছে নিশ্চিতভাবে যে প্রণাম ওড়ি সার দর্শক অপন লেখালেখি কি যে পড়ুমান পত্রিকা উপন্যাস কু পড় সে মনে হয় যে ডক্টর দাস যদি আজ আসছেন দুই পদ কবিতা আবৃত্তি আমি শুনাতু আপনার যে কবিতা মনে অপন খুব ভাল পাঁক এবং ফাঙ্কা সময় নিা সময় তা মনে পকাতে সেই দুই পদ আবৃত্তি করবে কি স্যার হ্যাডাম কবিটা পছি প্রশ্ন ଯେ ଶ୍ୟାମଳ ସମ୍ପର୍କ ନାଁଟା କାହିଁକି ଦେଲେ ଆଜ୍ଞା ଏ ନାଁ ଦେବା ପଛରେ ଗୋଟିଏ କାରଣ ଥିଲା ଏ କବିତାରେ ଅଧିକାଂଶ କବିତା ସେଇ ସେ ଆଡ଼କୁ ଯାଇଛି ଏ ବହିରେ ଶ୍ୟାମଳ ସମ୍ପର୍କ ଆପଣ ଜାଣିଛନ୍ତି କୃଷ୍ଣ ଆଉ ରାଧାଙ୍କ ଭିତରେ କୃଷ୍ଣଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ ତମାଳ ଗଛର ବର୍ଣ୍ଣ ହେଉଛି ଶ୍ୟାମଳ ଯେତେବେଳେ ରାଧା କୃଷ୍ଣଙ୍କୁ ନ ଦେଖନ୍ତି ସେ ତମାଳ ଗଛକୁ କୁଣ୍ଡେଇକି ସ୍ୱପ୍ନ ଦେଖନ୍ତି ତେଣୁ ଶ୍ୟାମଳ ସହିତ ଗୋଟିଏ ଯେଉଁ ସମ୍ପର୍କଟା ଏଇଟା ଆମ ସାହିତ୍ୟରେ ଏବେ ନୁହେଁ ଅନେକ ଦିନରୁ ରହିଆସିଛି ମଧ୍ୟଯୁଗ ଓଡ଼ିଆ ସାହିତ୍ୟରୁ ଏଇଟା ଆସିଛି ଏଇଟା ଗୋଟେ ଏଥେଟିକ୍ ସେନ୍ସ ଗୋଟେ ସୌନ୍ଦର୍ଯ୍ୟ ବୋଧ ଏଠି ପ୍ରେମର ନଗ୍ନତା ନାହିଁ ତେଣୁ ଏଇ ଯେଉଁ ଆଧ୍ୟାତ୍ମିକତା ଭିତରେ ପ୍ରେମର ବର୍ଣ୍ଣନା ସେ ହେଉଛି ଶ୍ୟାମଳ ସମ୍ପର୍କ ମୁଁ ଏଇ ନାଁରେ ଏ ବହିଟି ପ୍ରକାଶ ପାଇବା ପରେ ଭୁବନେଶ୍ୱର ପୁସ୍ତକ ମେଳାରେ ଏଇଟା ଉନ୍ମୋଚନ ହେଲା ହେଲା ପରେ ଅନେକ ଲୋକ ଏହି ପ୍ରଶ୍ନ କରିଛନ୍ତି ଯେଉଁଟା ଆପଣ ପଚାରିଲେ ଯେ ସାର୍ ଆପଣ ଗୋଟେ ଏମିତି ନୂଆ ନା କାହିଁକି ଦେଲେ ଶ୍ୟାମଳ ସମ୍ପର୍କ ତେଣୁ ଆମେ ଭଲ ପାଉଛନ୍ତି ସେ ଭଲ ପାଇବାର ରଙ୍ଗ ଶ୍ୟାମଳ ଯେମିତି ରାଧାକୃଷ୍ଣଙ୍କର ପ୍ରେମ ଯେଉଁ ପ୍ରେମକୁ ଆମେ କେଉଁ ଭିନ୍ନ ଅର୍ଥରେ ଦେଖିପାରିବା ନାହିଁ ଏଥିରେ ସେହିଭଳି ଗୋଟିଏ ପ୍ରେମ ଚେତନାର କଥା ଏଥିରେ ଅଛି ସେ ବହିଟାରେ ତେଣୁ ମୁଁ ତା ନାଁ ଦେଇଥିଲି ଶ୍ୟାମଳ ସମ୍ପର୍କ ଆପଣ ମ୍ୟାଡ଼ାମ୍ କ'ଣ ପଚାରିଥିଲେ ତ ଆଣିଛି ବିଭିନ୍ନ ବହିରୁ ଏବେ ଝଙ୍କାରରେ ଗୋଟେ ମୋର କବିତା ବାହାରିଥିଲା ସେଇଟା ପଢ଼ିବି ଯେଉଁଟା ମୋର ଆଗାମୀ କବିତା ବହିରେ ସେଇଟା ପ୍ରକାଶ ପାଉଛି ଆଗାମୀ କବିତା ବହିରେ ସେ ବହିର ନାଁ ହେଇଛି ମୋର ସେ କବିତା ବହିର ନାଁ ଝରକା ବାହାରେ ଭାରତ ଧରକା ବାହାରେ ଭାରତ ଏଠି ଯେଉଁ କବିତାଟି ପ୍ରକାଶ ପାଇଛି ତା ନାଁ ହେଉଛି ଚଷମା ଭାରତ କେଉଁ ମାନ୍ଧାତା ଅମଳର ଚଷମା କାଚରୁ କ'ଣ ଦେଖୁଛ ଯେ ଯେ ସବୁ ଠିକ ଅଛି ନା ତମ ନଥିପତ୍ର ଘରବାଡ଼ି ନକ୍ସା ତମ ସର୍ଭିସ୍ ବୁକ୍ର ପୁରୁଣା ଧୂସର ପୃଷ୍ଠା ଦେଖନି ଠିକ ଅଛି ନା ଜେଜେମା ର ଦେହ ଓ ଦେହଳି ତମ ଦୁହିଁଙ୍କ କାରୁକାର୍ଯ୍ୟରେ ତିଆରି ତମ ଦେଉଳ ସେଠି ନଥାଏ ତ ଦେବତା କିନ୍ତୁ ଘର ବାସୁଥାଏ ଚନ୍ଦନ ଚନ୍ଦନ ଜେଜେ ଠିକ ଅଛ ତ ନାତି ପଚାରୁଛି ଜେଜେ ସେଠି କାହାର କ'ଣ କାମନା ଥାଏ କି ତମେ ତ ସମସ୍ତଙ୍କୁ ପଢ଼ିପାରୁଥିବା ଜଣେ ଚତୁର ଜ୍ୟୋତିଷ খঞ্জি দেউতা চাউণ্টা ফুল কা হাতৰে তা ছি পকেটৰে তোম শৈবৰে সাৰা বহি পাহাৰ তলে ঝৰি পঢ়ু থাকে কেৱি আমৰ নচিটি ত কেনা পলশ ফুলে এবাৰ চছমা খোল যে যে খি দিয় তোম ঘৰৰ কবাট যেতিয়া বাট অবাট পচি আছো দমকাই পৱন ବସନ୍ତ ଓ ମଳୟର ଦେହ ଛୁଇଁ ଯାଉ ଏବେ କ'ଣ ସେମିତି ଅଛି ତମେ ଯେମିତି ପଢ଼ିଥିଲ ତୁମ ଇତିହାସ ଓ ଭୂଗୋଳ ସବୁ ବଦଳି ଯାଇଛି ଜେଜେ ଏବେ କେମିତି ଅଛନ୍ତି ତମ ପୁଅ ଝିଅ ନାତି ନାତୁଣୀ କେଉଁ ସୌଭାଗ୍ୟର ଆକାଶ ନା ଦୁର୍ଭାଗ୍ୟର ନହକା ଡାଳରେ ତାଙ୍କ ଭାଗ୍ୟ ଓ ଭବିତବ୍ୟ କ'ଣ କହୁଛି ତୁମ ଚଷମା ଜେଜେ ସବୁ ଠିକ୍ ଅଛି ତମ ଶିର୍ପା ଆସନ ସିଂହାସନ ସବୁ ନିରାପଦ ତ ପଥ ପାଥେୟ ସବୁ ଆଶାପୂର୍ଣ୍ଣତ ନାତି କହିଲା ଜେଜେ ଏଇ ନିଅ ତମ ନୂଆ କାଚର ଚଷମା ଏହି ନିଅ ତୁମ ନୂଆ କାଚର ଚଷମା ଦେଖିନିଅ ଠିକ ଦିଶୁଛି ତୁମ ପାରୁ କପାଳ ଆକୁମାରି ହିମାଚଳ ଜେଜେମା ଅଛି ନା ଅବିକଳ ସଚଳ ନା ପିଠିରେ ସବାର ହୋଇଛି ସଂସାରୀ ବେତାଳ ଜେଜେ ଏସନ ଅଗଷ୍ଟ ପନ୍ଦରକୁ ଆମ ସ୍କୁଲ ପାଖ ଦୋକାନରୁ ତମ ପାଇଁ ଆଣିଦେବି ଗାନ୍ଧିବୁଡ଼ା ଧୋତି ଭଗତ ସିଂ ନିଶ ତେବେ ଯାଇ ଚିହ୍ନିବ ତମ ଅସଲ ଭାରତ ଏଉଁଠି ଅଟକିଛି ତମ ତା ତମ ଭାରତର ଇତିହାସ ଜାଣିଛ ଜେଜେ ତମ ଚଷମା କାଚରେ ନା ଦାଣ୍ଡ ଘର କାନ୍ଥର ମାନଚିତ୍ରରେ ନା ପଚସ୍ତରି ସଲର ଏ କଣ୍ଟକିତ ବାଟ ଚାଲିବାରେ ଜେଜେ କେମିତି ଅଛି ତମ ଭାରତ ବହୁତ ସୁନ୍ଦର ଡକ୍ଟର ଦାସ ଏଠି ନାତିଟିଏ ତାର ଜେଜେଙ୍କୁ ସାମାଜିକ ଦୃଶ୍ୟପଟ ସହିତ ଆଉ ଟିକେ ଅଧିକ ଜେଜେଙ୍କୁ ଜଡ଼ିତ କରାଉଛି ଏବଂ ଆବୃତ୍ତିରେ କିଛିଟା ପ୍ରଶ୍ନ ମଧ୍ୟ ଜେଜେଙ୍କ ପାଇଁ ଅଛି বুঝি হল কিন্তু আমি এ কথা শুনেছু ডাশ কুয়াড়ে নিজের গল্পগুড়ি কবিতাগুড় নিজের নাতুণী শুণা দি এবং সেইটা কেন গপ যা লেখা তা শুণান না নাতুণী কু কিছা আপনার জড়িত করা চাহিদা আগামী দিনের সমাজের কমিটি গোটে আপনার মঙ্গ ধরিপার আপনার পিড়ি বলে আমি কোপার আপনার লেখালেখি বঞ্চ রাখব সেই আপনার কিছুটা দিশা দেখা দিকে কম উদ্দেশ্য রয়েছে নাই তাপম যে বইটি মুখি ଏଇ ସାଇନୀ ପାଇଁ କାହାଣୀ ଆଜ୍ଞା ତାକୁ ଛୋଟ ଥିଲାବେଳେ ତା ଆଈ ଆଉ ମୁଁ ଯେତିକି ଗପ ଶୁଣେଇଥିଲୁ ସେ ଗପ ସବୁ ଆମ ମନଗଡ଼ା ଗପ କେଉଁ ବହିର ଗପ ନୁହଁ ମନଗଡ଼ା ଗପ ସେ ଗପ ନ ଶୁଣିଲେ ଶୋଇବ ନାହିଁ ଆଚ୍ଛା ଏବଂ ସେଇ ଯେଉଁ ପ୍ରାକ୍ଟିସ୍ଟା ଆମେ କରେଇ ଦେଲୁ ଆପଣମାନେ ବିଶ୍ୱାସ କରିବେନି ଷ୍ଟାଣ୍ଡାର୍ଡ଼ ସିକ୍ସରେ ପଢ଼ୁଛି ବାଙ୍ଗାଲୋର ରିୟାନୀ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେ ବର୍ତ୍ତମାନ ସବୁ ପୃଥିବୀର ବିଶିଷ୍ଟ ନଭେଲିଷ୍ଟଙ୍କର ନଭେଲ ପଢ଼ି ସାରିଲେଣି ଗୋଟେ ପଢ଼ିବାର ଅଭ୍ୟାସ ତା ଭିତରେ ବଢ଼ିଯାଇଛି ଭବିଷ୍ୟତରେ ସେ ଲେଖିକା ହେବ କି ନାହିଁ ମୁଁ ଜାଣିନି କିନ୍ତୁ ଜଣେ ଭଲ ପାଠିକା ହେବ ଆଜ୍ଞା ଏବେ ବି ତା ପାଇଁ ଆମେ ଅନେକ ସମୟରେ ବିଭିନ୍ନ ଆଡ଼ୁ ବହି ଆମାଜନରେ ମଗେଇକି ତାକୁ ଦେଉଛୁ ଏହି ବହିଟିରେ ଯେତିକ କାହାଣୀ ପ୍ରକାଶ ପାଇଛି ଏଟାକୁ ତାକୁ ଯେତିକି ଆମେ ଶୁଣେଇଥିଲୁ ସେଇଟା ଗୋଟେ ବହି ଆକାରରେ ପ୍ରଥମ ଖଣ୍ଡ ହେଇଛି ଦ୍ୱିତୀୟ ଖଣ୍ଡ ମୁଁ କରିନାହିଁ ଏଥିରେ ସବୁ ମୋ ନାତି ନାତିଣୀଙ୍କ ଚିତ୍ର ରହିଛି ডক্টর দাস নিজ নাতি নণীকে খুব ভালো পাঁচ এবং সেই পাই কাহী গোটে পুস্তক বাহার করছেন আগামী দিনের কমিটি সে ভালো পাঠিকা হুঁতু এবং পড়া পড়ি প্রত্যেক রুচি রভ্যাস রইটা বর্তমান সময় আপনার জারি রক্ষি প্রয়াস স্যার আমি আগুন আলোচনা করা সাথে কুনেকি উপন্যাস কুনেকি এবং আপনার পারিবারিক জীবন বিষয়ে আলোচনা করা স্যার বন্ধু আমি কথা হাউস ডক্টর শশধর দাস একাধারে কবি কাশিক সমালোচক কথা অধ্যাপক ডক্টর দাস দুই তিনটি কথা বিষয় জাঁয়া চাহিবি গোটিয়ে হল যেত গবেষণা করা যায় গবেষণা পরবর্তী সময়ের যে সন্দর্ভ সামনা আসে আমি তার নিষ্কর্ষ যা বাহার করতে সে গোটে সংস্কার আনতে আপনার মুখুটি আপনার সামগ্রিক জীবন অনেকগুড়িয়ে কমিটি আপনার সম্পাদক হয়েছেন অনেকগুড়ি সংস্কারমূলক কার্যক্রমে আপনার সদস্য অ ভাগিদারী অনে সেমি প্রমুখ কার্য রয়েছে গত দুই দশন্ধি যদি পচারি আপনার ଯେଉଁଥିରେ ଆପଣଙ୍କୁ ଅଧିକ ଆତ୍ମତୃପ୍ତି ମିଳିଛି ଯେ ଏହି କାମଟା ହୁଏତ ଆଉ କେହି କରିପାରିନଥାନ୍ତେ ବା ମୁଁ କଲି ମୋତେ ସେଇଠି ଭଗବାନ ନେଲେ ଏବଂ ମୁଁ ବହୁତ ସାମଗ୍ରୀକ ଭାବରେ ବହୁତ ଖୁସି ଅନୁଭବ କରୁଛି ପ୍ରଥମତଃ ମୁଁ ଯେତେବେଳେ ଫୁଲବାଣୀ କଲେଜରେ ଥିଲି କିଛି ଦିନ ଯାଇଥିଲି ଫୁଲବାଣୀ କଲେଜ ତାପରେ ମୋତେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ ବିଜୁବାବୁଙ୍କ ସମୟରେ ମୋତେ ଡେପୁଟେସନରେ ଅଣାଗଲା ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗର ଗୋଟେ ଉତ୍କଳ ପ୍ରସଙ୍ଗ ପତ୍ରିକା ବାହାରେ ତା'ର କାର୍ଯ୍ୟକାରୀ ସମ୍ପାଦକ ଭାବରେ ମୋତେ ଡେପୁଟେସନରେ ଅଣାଗଲା ସେହି ସମୟରେ ତାଙ୍କର ନିର୍ଦ୍ଦେଶ ଥିଲା ବିଜୁବାବୁଙ୍କର ଯେ ଉତ୍କଳ ପ୍ରସଙ୍ଗ ବିଜୁ ପଟ୍ଟନାୟକର ଖୋସାମତି ନ କରୁ କି ତାଙ୍କ ସରକାରର କିଛି ମାନେ ସରକାରରେ ଯାହା ଭଲ କାମ ହେଉଛି ସେଇ କଥା କୁହାଯାଉ ଏବଂ ସେହି ସମୟରେ ସେ ତିନି ଚାରିଟି ସ୍ପେଶାଲ ଇସ୍ୟୁ ପ୍ରକାଶ କରିବା ପାଇଁ କହିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ ନେଇକି ଓଡ଼ିଶାର ଐତିହ୍ୟ ନେଇକି ସେଇ ଯେଉଁ ସବୁ କରାଯାଇଥିଲା ସେଇଟା ବହୁତ ଆତ୍ମତୃପ୍ତି ଦିଏ ଏବଂ ଆମେ ରାଜ୍ୟର ସବୁ ସହରରେ ବୁଲିକି ପାଠକ ସମାବେଶ କରାଇଥିଲୁ ଉତ୍କଳ ପ୍ରସଙ୍ଗ ଜରିଆରେ ସେ ଯେମିତି ମୋତେ ଖୁସି ଦେଇଥିଲା ଆତ୍ମତୃପ୍ତି ଦେଇଥିଲା ସେମିତି ମୋ ଅଧୀନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଠ ଜଣ ଅଧ୍ୟାପକ ଅଧ୍ୟାପିକା ଏବଂ ଜଣେ ସିନିୟର ପ୍ରଶାସନିକ ଅଧିକାରୀ ଦୁଃଖ ସହିତ କହୁଛି ସେ ଗତବର୍ଷ କରୋନାରେ ଚାଲିଗଲେ ସେ ମୋ ଅଧୀନରେ ଗବେଷଣା କରିଛନ୍ତି ତାଙ୍କର ସବୁ ପି ଏଚ୍ ଡି ପ୍ରକାଶ ପାଇଛି ଯେଉଁଟା ମୋ ବିଷୟରେ କହିଲେ ଯେ ମୋର ଗବେଷଣାଟା କ'ଣ ଏଇଟା ହେଉଛି ମୋର ଗବେଷଣା ପୁସ୍ତକ ଓଡ଼ିଆ ଉପନ୍ୟାସ ନ୍ୟାସ ଓ ବିନ୍ୟାସ ଓଡ଼ିଆ ଉପନ୍ୟାସର ଗତି ଯେଉଁଟା ପଚାରୁଥିଲେ ମ୍ୟାଡ଼ାମ୍ ସେତେବେଳେ ସାହିତ୍ୟର ଗତି କୁଆଡ଼େ ଓଡ଼ିଆ ଉପନ୍ୟାସର ଗତି କୁଆଡ଼େ ସେଇ ବିଷୟରେ ନିରୂପଣ କରିବା ପାଇଁ ଇଟ୍ ଥିଲା ମୋର ଥେସିସ୍ କିନ୍ତୁ ଥେସିସ୍ର ମୋଟେଇ ଯେତିକି ଥିଲା ବହି ତାକୁ କ୍ଷୁଦ୍ରାକାରରେ କରାଗଲା ସେଥିରୁ କିଛି ସିନୋପ୍ସିସ୍ ଭଳିଆ କରିକି ଏଟା କରାହୋଇଛି ସବୁ ଓଡ଼ିଆ ଲେଖକଙ୍କର ଉପନ୍ୟାସକୁ ଆପଣ ସମୀକ୍ଷା କରିବେ ସବୁ ଓଡ଼ିଆ ନୁହେଁ ଏଥର ଲେଖାଏଁ ଟାଇମ୍ ନିଆଯାଇଛି ଉଣେଇଶହ ଚାଳିଶରୁ ପଞ୍ଚଷଠି ଆଚ୍ଛା ଯେଉଁ ସମୟ ଭିତରେ ଓଡ଼ିଆ ଉପନ୍ୟାସର ଗୋଟିଏ ସାମଗ୍ରିକ ବିକାଶ ଘଟିଥିଲା ସେଇ ପିରିୟଡ଼ଟା ନିଆଯାଇଛି ତେଣୁ ମୋ ଅଧୀନରେ ଯେଉଁ ଦଶ ଜଣ କଲେ ଯେଉଁ ଆଠ ନଅ ଜଣ କଲେ ସେମାନେ ସେମିତି ସବୁ ନୂଆ ନୂଆ ଟପିକ୍ ନେଇ କରିଛନ୍ତି ଯେଉଁ ସମ୍ପର୍କରେ କେହି କରିନଥିଲେ ସାରଳା ମହାଭାରତର ଭୌଗୋଳିକ ଚିତ୍ର କେହି ପରିକଳ୍ପନା କରିନଥିଲେ ସମସ୍ତେ ଐତିହାସିକ ଚିତ୍ର ଲେଖିଛନ୍ତି ମହାଭାରତର ସାରଳା ମହାଭାରତର ସାମାଜିକ ଚିତ୍ର କରିଛନ୍ତି କିନ୍ତୁ ତା' ଭିତରେ ଯେ ଭୂଗୋଳ ଅଛି ସାରଳା ମହାଭାରତରେ ଜଣେ ଅଧ୍ୟାପିକା ଭଦ୍ରକ ଓମେନ୍ସ କଲେଜରେ ସେ ମୋ ଅଣ୍ଡରରେ କରିଥିଲେ ସେ ପାଇଛନ୍ତି ତା ଛଡ଼ା আউরে अनेक কবি যা কেই কেবে আলোচনা করে নাই তন সম্পর্ক সব গবেষণা করা হইছে এবং সব গডিকে পুস্তক আকারে প্রকাশ পাই যায় ডক্টর দাস ইথু জানা পিন চাইবি যে এবে তো আপন ওড়িশা রে রহু নাନ୍ତି আপন ব্যাঙ্গালোর রে কিছি দিন পাই মধ্যে আসন্তি মজরি মজরি ভুলিবা পাই

ଏହି ଯେଉଁ କୋଭିଡ଼୍ ପିରିୟଡ଼ରେ ମୁଁ ବାଙ୍ଗାଲୋରରେ ଗତବର୍ଷ ଆଠ ମାସ ରହିଗଲି ଆସିପାରିଲିନି ଓଡ଼ିଶା ତେଣୁ ସେତେବେଳକୁ ମୋତେ ଏକାଡେମୀ ତିନିଟା ପ୍ରୋଜେକ୍ଟ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଗୋଟିଏ ହେଉଛି କବି କମଳାକାନ୍ତ ଲେଙ୍କାଙ୍କର ମନୋଗ୍ରାଫ ଆଉ ଦ୍ୱିତୀୟଟି ହେଉଛି କବି ନିତ୍ୟାନନ୍ଦ ପତିଙ୍କର କବିତା ସମଗ୍ରର ସଂକଳନ ଆଉ ତୃତୀୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ଗ୍ରନ୍ଥ ଆକାରରେ ବାହାରିଯାଇଛି ଗୋଟେ ଗ୍ରନ୍ଥାବଳୀ ଆକାରରେ କିନ୍ତୁ ତାଙ୍କର ଅନେକ ଗଦ୍ୟ ଅଛି ଯେଉଁଟା ଏପର୍ଯ୍ୟନ୍ତ ପାଠକ ଜାଣିନାହାନ୍ତି କେବଳ ତାଙ୍କର କଣାମ ଉପନ୍ୟାସକୁ ପାଠକ ଜାଣିଛନ୍ତି କିମ୍ବା ବୁଢ଼ା ଶଙ୍ଖାରୀ ଗପ ଜାଣିଛନ୍ତି ଅନେକ ତାଙ୍କର ଗଦ୍ୟ ଅଛି ତେଣୁ ତାକୁ ନେଇକି ଗୋଟେ କାନ୍ତକବିଙ୍କ ଗଦ୍ୟ ସାହିତ୍ୟ ଗୋଟେ ବଡ଼ ଭଲ୍ୟୁମର ବହିଟେ ସିଏ ମଧ୍ୟ ତାକୁ ଏକାଡେମୀ ମୋତେ ଦେଇଥିଲେ ପ୍ରୋଜେକ୍ଟ ସବୁ ସବିଟ୍ ହେଇଯାଇଛି ତାଙ୍କର ଆସନ୍ତା ଜାନୁଆରୀ ଫେବୃୟାରୀ ବେଳକୁ ସେ ତିନିଟା ଯାକ ବହି ବାହାରିଯିବ ଏହି କାର୍ଯ୍ୟ ଗୁଡ଼ିକ ମୋତେ ଏଇ ଆଠ ମାସର ରହଣି ବାଙ୍ଗାଲୋରରେ ବହୁତ ସାହାଯ୍ୟ କଲା ଏବଂ ସେହି ସମୟରେ ସେ କାର୍ଯ୍ୟ ଗୁଡ଼ିକ କରିଥିଲି ବାଙ୍ଗାଲୋରରେ ସେ ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ରହୁଛନ୍ତି ଏବଂ ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି ଯେଉଁମାନେ ଓଡ଼ିଆ ପଢ଼ିବାକୁ ଭଲ ପାଆନ୍ତି ଲେଖା ଲେଖି କରନ୍ତି ସେମାନେ ମଧ୍ୟ ବାଙ୍ଗାଲୋରରେ ବର୍ତ୍ତମାନ ସମୟରେ ଏଷ୍ଟାବ୍ଲିଶ ହେଇକି ଅଛନ୍ତି ଓଡ଼ିଆ ଲୋକଙ୍କର ସମାଜ ଓଡ଼ିଆ ସମାଜ ଏବଂ ଯେଉଁମାନେ ସାହିତ୍ୟିକ ଅଛନ୍ତି ता सहित तो आसर आपंग्लोर केमती देखती साहित्यिक आसर से चर्चा करती कि साहित्य को लेकिन केमती आम आग को आहरी साहित्य को बढ़े पारद्यवे ओडू बहुत दूर से आसिकी बाहर राज्य रोचे किंतु आमर कमी अवदान रहा कथा के चर्चा हुए सर से नहीं कि यंग पिला जोटा को को जो मैडम मु कौली आम से जो प्रकार ने फ्ल जब तर जाने खूब कम समय पाती ये सब विषय चिंता कराप সেইটো ঘৰে ঘৰ কাম ভুনি যাওঁ না তু তপস্বিনী বুলি যি পত্ৰিকা কাঢ়ুচোন বেলে বেলে বিভিন্ন আচৰ কৰ পু বয়সৰ সেই পিলা মানে আৰুডিশা ভৰি কাৰ্যক্ৰম কৰিহব নাই তাৰ কাৰণ সেনে এতিয়া বিজি তাৰি ভিত সাহিত্যপাই সময় দেও খণ্ডে বহি প্ৰকাশ কৰো লেখা সংগ্ৰহ কৰো

এই যে এই কবিতা সব কৌ সময় লেখা হয়েছে এক নম্বর কথা দ্বিতীয় কথা আপনার কবিতার ব্যাকরণটি কোণ দু সতের সুনা ঝিও প্রকাশ পাইলা। সুনা ঝিও ও অন্য আকাশ ডট কম ডট কম তো আপনার জি না চমক দেওয়া কমটা যোড়ি দিয়ে যাই অন্য আকাশ সহিত ডট কম অন্য আকাশ সহ ଡଟ୍ କମ୍କୁ ଯୋଡ଼ିକି ଆମେ କ'ଣ ଖୋଜୁଛନ୍ତି ଅନ୍ୟ ଆକାଶ ହେଉଛି ମନ ସହିତ ସମାନ ମନ ଭିତରେ ଯେମିତି ଅନେକ କଥା ଲୁଚିକି ରହିଥାଏ ଆକାଶରେ ସେମିତି ଅନେକ କଥା ରହିଛି କବି ତା ଭିତରେ ଆକାଶ ବାଟ ଦେଇକି ସେ ଖୋଜୁଛନ୍ତି ସମାଜର ବିଭିନ୍ନ ଚିତ୍ର ଓ ଚରିତ୍ରଙ୍କୁ ଅନ୍ୟ ଆକାଶରେ ଆଉ ସୁନା ଝିଅ କବିତା ମେନ୍ଲି ଗୋଟେ ଫେମିନିଷ୍ଟ ପୋଏମ୍ ବାମାବାଦୀ କବିତା এতে নারী চরিত্র বিভিন্ন দিগ উপরে কথা কুয়া যাই এতে মোর পাঁচ ছ কবিতা তাকু নিয়ে এত তর্জমা হয়েছি এত ফোন আসি উর্বশী চৌহান গোটে কবিতা আছে আপনার মানে জিনিস দু সতেরো পূর্ব গুজরাটর অহমদাবাদ্রে জনে নারী বন্ধুক ধরিক রাজার বোলুলে তা স্বামী শ্বশুর সে থিলা। से बीच बिच रे हत्या बोली तार कारण से स्वामी परित्यक्तवेळे चे दृश्य देखील देखीलपर मनोरे जो प्रकार गोटे भावना आसला से उर्वशि चव्हाण कविता मी लिखीली सीभरी जे आमची खणी किंवा कारखान्या हवची सतवे विस्थापित होऊन आदिवासी मे आदिवासी महिला कथले कुहाव्चि সেই চুমকি ওরাম গোটি কবিতা অনেক চুমকি ওরাম সে চুমকি ওরাম কমি বিস্তপিত হয়ে পরে তা জীবনর দুর্দশা কে বড় যাই সে কথা কুয়াছি এটি নারী কেবল সফিস্টিকেটেড ওমেন নহ বিভিন্ন বর্গর নারীকে এ অনা অ্যাহাইছে আপনার যে ব্যকরণ কথা মু পচারি যেমন আপনার প্রেম সম্পর্কের বহু লোক লেখা প্রকৃতি উপরে বহু লোক লেখা যেমন আপনার কুলে নারী চরিত্র বা ফ্যামিলিজিম সে সম্পর্ক কবিতা রয়েছে অনেক কিছু বামবাদী চিন্তাধারা লিখে বামা বামা বাদী কিন্তু আপনার নির্দিষ্ট ভাবে বিষয়বস্তু সেমতি আপনার কবিতা গুড় নির্দিষ্ট বিষয়বস্তু কিছু না সমাজের যা কিছু ঘটে ଚଳନ୍ତି କାହାଣୀକୁ ନେଇକି ସବୁ କିଛି ହଁ ହୁଁ ଡକ୍ଟର ଦାସ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯୁଗେ ଯୁଗେ ଆମେ ଦେଖି ଆସିଛେ ଯେ ସେ ପୌରାଣିକ କଥା ହଉ କିମ୍ବା ବର୍ତ୍ତମାନ ସମୟରେ ସ୍ଵାଧୀନତା ସଂଗ୍ରାମ ସମୟରେ ନାରୀର ସ୍ଥାନ ସବୁବେଳେ ଗୋଟେ ସ୍ୱତନ୍ତ୍ର ଥାଏ কিন্তু আপনার দেখুঁচ কি যে সাহিত্য ক্ষেত্রে প্রতিটি ক্ষেত্রে নারী কুই অশ্লীলতা অধিক বৃদ্ধি পাওয়া যাহিত্য আপনার নারী কে যোড়া ঠিক অনেক নারী মধ্যে গোটে সৌন্দর্য গোটে অলঙ্কার ভাব আমি পরেষণ করে পারা কিন্তু কিছুটা ক্ষেত্রে অশ্লীলতা সীমা পুচি কি অনেক সময় সাহিত্য সহিত অশ্লীলতা যোড়া যশ্ন আসে স্যার যে সে প্রকার সাহিত্য লেখাটি ମୁଁ ତାଙ୍କୁ ସାହିତ୍ୟିକ ବୋଲି ମାନେ ଆଦୌ ଗ୍ରହଣ କରିପାରେ ନାହିଁ ଅଶ୍ଲୀଳତାକୁ ତ ମୁଁ ଆଦୌ ତା ସପକ୍ଷରେ ନାହିଁ ଅଶ୍ଳୀଳତା ସପକ୍ଷରେ ମୁଁ କେବେ ଯୁକ୍ତି ବାଢ଼ିବି ନାହିଁ କିନ୍ତୁ ଅଶ୍ଳୀଳତାକୁ ବିଚାର କଲାବେଳେ ଅନେକ ଭାବନ୍ତି ଯେ ନାରୀ ଯେମିତି ଗୋଟେ ସାମଗ୍ରୀ ଗୋଟେ ପଣ୍ୟ ସାହିତ୍ୟରେ ତାକୁ ଠିକ ସେହି ଭାବରେ ଆମେ ପ୍ରୋଜେକ୍ଟ କରିବୁ তে তাকে নিয়ে সে প্রকার লেখা যায় কবিতা বা গল্প সাহিত্য বলে আদৌ গ্রহণ করে পে না নারী পুরুষ সমাজ জন তেমন এমনি তো সাহিত্য রয়ে রে স্যার এমন বাহিত্য চিন্তা করা মহাভারতরে সীতা দিয়া যাই কোভিড পদমর্যাদা দিয়া যা মহাভারতের রামায়ণের কিংবা মহাভারতরে দ্রৌপদীকে কেউ মর্যাদা দিয়া যাই ତାଙ୍କ ଉପରେ ଲାଞ୍ଚନା ହେଇଛି ଅପମାନ ହେଇଛି ସବୁ ହୋଇଛି କିନ୍ତୁ ତଥାପି ସେମାନେ ଗୋଟିଏ ହଇମାଳୟିକ ଉଚ୍ଚତାକୁ ଯାଇଛନ୍ତି ତାଙ୍କୁ ପ୍ରଣାମ କରିବାକୁ ମନ ହୁଏ କିନ୍ତୁ ଏଠି ଯେଉଁମାନେ କବିତା ଲେଖୁଛନ୍ତି ଆଜିକାଲି ଅତି ମାନେ ଘୂର୍ଣ୍ଣ୍ୟ ଜଘନ୍ୟ ବା ଆପଣଙ୍କ ଭାଷାରେ ଯେଉଁ ଅଶ୍ଳୀଳ କଥା ବହୁତ

କେମିତି ଦେଖନ୍ତି କାରଣ ଏବେ ସାହିତ୍ୟର ଯଦି ଦେଖିବା ସଂଜ୍ଞା ବଦଳି ଯାଇଛି ମ୍ୟାଡ଼ାମ ମୁଁ ପତ୍ରିକା ଯେଉଁଟା କାଢ଼ୁଛି ଆକଳନ ତାର ଗତ ସଂଖ୍ୟାରେ ପଛପଟ କଭରରେ ମୁଁ ଲେଖିଥିଲି ଗୋଟେ ବାକ୍ୟ ଯେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଅଣ ସାହିତ୍ୟିକ ମାନଙ୍କର ଭିଡ଼ ରହିଥିବ ସେ ପର୍ଯ୍ୟନ୍ତ ଆମ ସାହିତ୍ୟର ପୂର୍ବାକାଶରେ ସିନ୍ଦୁରା ଫିଟିବ ନାହିଁ অনসাহিত্য বাহার করি অসুবিধা কেউটি অনসাহিত্যিক এত জায়গা মাড়ই তাহার করার সাহিত্যিক মানে তো সাত্যিক অনসাহিত্যিক ভিতরে বর্তমান অসুবিধা তো সেইটি আগে কথা ডক্টর দাস তাহলে যায় যে সাথ্যর যে আমি যে কথা উল্লেখ করুক মানে পদপদীরা রে যা বিখান তা সাহিত্য হয়ে যায় এবং সেমানে অধিক প্রতিষ্ঠা পাঁচটি কিন্তু বাস্তবিক বা্তবিক যকৃত রুচিশীল ব্যক্তি যা ভিতরে প্রতীা রয়েছে যে মেধাবী সে গোটিয়ে পছে বহি প্রকাশন করে থাকে দুইটি কবিতা বা গল্প লিখি থাকে সেটি কি সে আগুক আসিপাতে একটা সত কি সত ইয়ে অভিযোগ আজর নু আমি যেতবে কলেজে পড়ুল বা লেখা পঠেছিল নামেবি সেই অভিযোগ করলু যে রহলে তা পছপটে কিছু গোটে লেখা গলা পরে তা কবিতা বাহার আমার বাহিনী অভিযোগ লাগ হচ্ছে অনেক সুযোগ নেচার সেই পদ পদবী রই অনেক অকবিত কবিতা আকারের বাহিচি তার কারণ থাকে না পছপটে গোটে পদ পদবী থাকে সম্মান না

ଯେ ସବୁ କିଛି ଟଙ୍କା ଦ୍ଵାରା ବିକ୍ରି ହେଉଛି ପରିଚାଳିତ ହେଉଛି ଏଠିଧାରୀଙ୍କୁ ସୁଯୋଗ ମିଳୁନାହିଁ କାହିଁକି ପ୍ରତିଭାବାନ ମାନେ ପଛରେ ପଡ଼ିଯାଆନ୍ତି ଏବଂ ଅଣସାହିତ୍ୟିକ ମାନେ ଆଗକୁ ଆସନ୍ତି ଆପଣମାନେ ସାମ୍ବାଦିକତା କରୁଛନ୍ତି ସେ କଥା ସ୍ପଷ୍ଟ ଭାବରେ କହିପାରିବେ ଆଉ ମୁଁ ଯେହେତୁ କିଛି ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଅନେକ କଥା ମୁଁ ଜାଣିଛି ଅନେକ ଜାଗାରେ ଅନେକ କଥା ସ୍ପଷ୍ଟରେ କହିଛି ଆଉ ଲେଖିଛି ବି ମୋ ପତ୍ରିକାରେ ଆପଣମାନଙ୍କ ସନ୍ଦେହ ଅଯୌକ୍ତିକ ନୁହେଁ ଏବଂ ତା ପଛରେ ଅନେକ କାରଣ ରହିଛି କିନ୍ତୁ ଗୋଟିଏ ମଞ୍ଚରେ ଖୋଲାଖୋଲି ତାକୁ ପ୍ରକାଶ କରିବାକୁ ମୁଁ ଚାହୁଁନାହିଁ ভিতরে রাখলে ভালো ঠিক আছে আমি আপনার অসুবিধার পকাইয় চাহু কারণ আপনার দীর্ঘ বর্ষ ধরে সাহিত্য সাধনা ইয়ে গোটাই সৃজনশীলতা এ মনক অনেক কথা আসে কবির ভাবনা কবির চেতনা কবির চিন্তাধারা প্রসুটিত হ্যাঁ কলম আগজে আমি আসবো আপনাদের অধিকার কথ হবু ডক্টর দাস আপনি কথা আপনার যা দেখি নর দেবতা উপন্যাস আপনার অনেক সময় পৌরাণিক কথাবস্তু বা পৌরাণিক ধর্মী চিন্তাধারা ই কেমি আপোনালোক প্ৰভাৱিত কৰাৰ কাৰণ নৰদেৱতাৰ থিম কণ কাংকি এইচব ঘটনা আগত আছোঁ নৰদেৱত এই যে মহত্যাৰ কথা মহেখা হিছিল এখন প্ৰথমে বিচেচ খবৰ ধাৰাবাহিক ভাৱেৰে প্ৰকাশ পাই তাৰ প্ৰকাশ কৰাৰ উদ্দেশ্য থাকে ধাৰাবাহিক ভাৱে ওড়িশাৰ পাঠক জানতো যে এমি গোটেই উপন্যাস আগক বাহিব যাওঁ তাৰ প্ৰতীক্ৰিয়া মই জানিবি অনেক সময়ৰ চিঠি ফোন পাই ମହାବାତ୍ୟାରେ ଗୋଟିଏ ଗାଁ ଉଜୁଡ଼ିଗଲା ସେ ଗାଁରେ ଗୋଟିଏ ଶିଶୁଟିଏ ରହିଯାଇଥିଲା ସେଇ ଶିଶୁଟିକୁ ପରବର୍ତ୍ତୀ ସମୟରେ ଗୋଟିଏ ଦେବତା କରିକି ଛିଡ଼ା କରାଇବା ପାଇଁ ଗୋଟିଏ ସାହାଯ୍ୟକାରୀ ଦଳ ଯାଇକି ସେଠି ପହଞ୍ଚିଛନ୍ତି ଯେ ଏଇ ପିଲାଟି ଗୋଟିଏ ଦେବତା ହେଇକି ଜନ୍ମ ନେବା ଭବିଷ୍ୟତ ପାଇଁ ସେ ତାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ସେଇ କଥା ସେଥିରେ କୁହାଯାଇଛି ଏଥିରେ ପୁରାଣ କଥା କିଛି ନାହିଁ ଆଚ୍ଛା ନରଦେବ ନା ନାହିଁ ନରଦେବତା ଆମେ ଯେଉଁ କହନ୍ତି ଯେ ମଣିଷ ହିଁ ଈଶ୍ୱର ମଣିଷ ଭିତରେ ଈଶ୍ୱର ଅଛନ୍ତି ସେଇଭଳି ଗୋଟେ ଏସ୍ପେକ୍ଟକୁ ସେଠି କରାଯାଇଛି କିନ୍ତୁ ପୁରାଣ ସହିତ ନାହିଁ କିନ୍ତୁ ଅନେକ କବିତାରେ ମୋର ପୁରାଣ ଆସିଛି କାରଣ ପୁରାଣ ହେଉଛି ଆମ ସାହିତ୍ୟର ଆଧାର ମୂଳପିଣ୍ଡ ତାକୁ ବାଦ୍ ଦେଇକି କରିହେବ ନାହିଁ ଏବେ ପୁରାଣର ଚିତ୍ର ହେଉ କି ଚରିତ୍ର ହେଉ বিভিন্ন বাটরে কবিতা উপন্যাস গল্পে প্রকাশ পাওয়া যা কবিতা আছে দুর্যোধন এটা পুরাণ চরিত্র কিন্তু এ দুর্যোধন সেই দুর্যোধন নুয়ে এই দুর্যোধন সেই দুর্যোধন ভি গোটে অবলকরা পুয়াজ বাপা মা কথা মানে না জিদ্রে থাকে যেমন সে দুর্যোধন চরিত্র সহ ইার যায় তা অফ দি মিথ ପରିବର୍ତ୍ତି ଧାରାରେିତ୍ରା ଯା ଡକ୍ଟର ଦାସ ସାହିତ୍ୟକୁ ନେଇକି ଚର୍ଚ୍ଚା ଆଲୋଚନା ତ ଆମେ ଅନେକ ସମୟ ହେଲା କଲେଣି ଏବେ ସମୟ ହେଇଛି ଆପଣ ହାତରେ ମଧ୍ୟ ଗୋଟେ ପୁସ୍ତକ ଧରିଛନ୍ତି କଣ ସେ ପୁସ୍ତକ ଏବଂ କଣ ସେଥିରେ ଏଥିରେ ଯେଉଁ କଥା ମ୍ୟାଡ଼ାମ୍ ଆପଣ ପଚାରିଲେ ନାରୀକୁ କାହିଁକି ଅଶ୍ଳୀଳ କରାହେଉଛି ଏଥିରେ ଆପଣଙ୍କର ମତାମତ କ'ଣ ମୁଁ ଯଦି କବିତାରୁ ତିନି ଚାରି ଧରି ପଢ଼ିବି ଆପଣ ଜାଣିପାରିବେ ଯେ ନାରୀ ସମ୍ପର୍କରେ ମୋର ଆବେଗ କେତେ ଅଛି ବା ମୋର ଆବେଦନଟା କ'ଣ ସେଇ ଉର୍ବଶୀ ଚୌହାନ ଯାହା କଥା ମୁଁ କହୁଥିଲି ସ୍ୱାମୀ ପରିତ୍ୟକ୍ତା ଯିଏ ହାତରେ ଖଣ୍ଡା ଏବଂ ବନ୍ଧୁକ ଧରିକି ରାଜକୋଟ ରାସ୍ତାରେ ଘର ବୁଲୁଛି तुमकू प्रथमे जेब देखिली उर्वशी चौहान राजकोट रास्ता पर छाई अंधार टेलीजन परदार रंगीन आलोरे मुँह देखिली सभ्यतार नग्न इस्ताहार कहीं हुए कहीं सीता आउ द्रौपदी देश प्रश्न मोर नुहे ए प्रश्न ନାରୀକୁ ଭଲ ପାଉଥିବା ଅଗଣିତ ଭାରତୀୟଙ୍କର ସୀତା ଓ ଦ୍ରୌପଦୀ ଦେଶରେ କାହିଁକି ବାରମ୍ବାର ଏକଥା ଘଟି ଚାଲିଛି ପୁରୁଷଭା କଳଙ୍କ ବି ସରେ ନାହିଁ ଦୁଃଶାସନ ବାଜିମାତ୍ ମାରୁଥାଏ ନ୍ୟାୟର ଦୁଆରେ ତମେ ବି ଉର୍ବଶୀ ଚୌହାନ ଦୁଇ ହାତ ଉପରକୁ ଟେକି ଆଉ କେଉଁ ଅଜଣା ଈଶ୍ୱର ପାଇଁ ଅବାକା ନ୍ୟାୟର ଆଶାରେ ଅପେକ୍ଷାରେ ନାହ ସେ ନାରୀ ସେ ଆଉ ଈଶ୍ୱରଙ୍କ ନ୍ୟାୟ ପାଇଁ ନାହିଁ ଦ୍ରୌପଦୀ ହାତ ଟେକି ଦେଇଥିଲେ ବସ୍ତ୍ରଦାନ କର ଗୁରୁସଭାରେ ମୋତେ ଏମିତି କରାଯାଉଛି ବସ୍ତ୍ର ଆସିଥିଲା କିନ୍ତୁ ଆଜିର ଋବଶୀ ଚୌହାନ ହାତ ଟେକିଦେଇ ସତ କିନ୍ତୁ କବି କହୁଛି ତୁମ ପାଇଁ ଆଉ ଉପରୁ କିଛି ଖସିବ ନାହିଁ ତମେ ଅବାକା ନ୍ୟାୟର ଆଶାରେ ଅପେକ୍ଷାର ନ୍ୟାୟ ବୋଲି ମୁଁ ଦେଖିଲି ଟିଭି ପରଦାରେ ଆଜି ନାହିଁ ସୁନାର ହରିଣ ଛାଲ ଆଚ୍ଛାଦିତ ରାଣୀହଂସପୁର ବିଦେହ ଓ ଇନ୍ଦ୍ରପ୍ରସ୍ଥ ସବୁ ଗୋଟେ ରାଜକୋଟ ଗଳିର ଅନ୍ଧାର ବିଦେହ ସୀତାଙ୍କର ଆଉ ଇନ୍ଦ୍ରପ୍ରସ୍ଥ ଦ୍ରୌପଦୀଙ୍କର ଏ ସବୁ ଯେମିତି ଆଜି ରାଜକୋଟ କେଉଁଠି ଗୁଜୁରାଟର ସେଇ ଗଳି ଭଳିଆ ଅବସ୍ଥା ହେଇଯାଇଛି କ'ଣ ସେ ଗଳି ନାଇଟ୍ ଉର୍ବଶୀ ଚୱାନଙ୍କୁ ପରିତ୍ୟକ୍ତା କରିକି ରାଜରାସ୍ତାରେ ଛାଡ଼ି ଦିଆଯାଇଛି ବାସ୍ତୁ ଆପଣ ପ୍ରସ୍ଫୁଟିତ କରିଛନ୍ତି କବିତା ମାଧ୍ୟମରେ ପ୍ରତିଟି ଧାଡ଼ିରେ ସତ ଲୁଚି ରହିଛି ଏବଂ କଣ କହିବେ ଏତେ ସୁନ୍ଦର ଲେଖା ମାଧ୍ୟମରେ ଆପଣ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସମାଲୋଚନା ମଧ୍ୟ କରୁଛନ୍ତି ସମାଲୋଚକ ହିସାବରେ କେବେ ଆପଣଙ୍କ ପାଖକୁ ସାର୍ ଏମିତି କିଛି ଚିଠି ଇମେଲ ଫୋଟ ଆସୁଛି କ'ଣ ସବୁ କହନ୍ତି ଯେତେବେଳେ ଆପଣଙ୍କର ପାଠକଟି ଆପଣଙ୍କୁ ପଢ଼ୁଥିବା ଶୁଣୁଥିବା ଶ୍ରୋତାଟି ଆପଣଙ୍କୁ ଫୋନ୍ କଲ୍ କରେ କାରଣ ପ୍ରତ୍ୟେକଟି ଲେଖକର ବା ପ୍ରତ୍ୟେକଟି ସାହିତ୍ୟିକର ଈଶ୍ୱର ହେଉଛନ୍ତି ତା'ର ପାଠକ ଅଟକ ତେଣୁ ତାଙ୍କ ପାଖକୁ ଯେତେବେଳେ ଫୋନ କଲ୍ଟି ଆସେ କିମ୍ବା ଆପଣଙ୍କୁ ମତାମତ ଫିଡ଼ବ୍ୟାକ୍ଟି ଦିଅନ୍ତି କେମିତି ଗ୍ରହଣ କରନ୍ତି ଆପଣ ତାକୁ ଖୁସିରେ ଗ୍ରହଣ କରେ ମୋତେ ନୋବେଲ୍ ପ୍ରାଇଜ୍ ପାଲ ଭଳିଆ ଲାଗେ କାରଣ ପାଠକର ପ୍ରତିକ୍ରିୟା ଯେକୌଣସି ପୁରସ୍କାର ବା ସମାନଠୁ ଅଧିକ ଏଇ ଯେଉଁ ପୁରସ୍କାର ଓ ସମ୍ମାନ ଆଜିକାଲି ଯାହା ଚାଲିଛି ତା ପଛରେ କେତେ କ'ଣ ରହିଛି ତ ସମସ୍ତେ ଜାଣିଛନ୍ତି କିନ୍ତୁ ପାଠକ ଯଦି ଗୋଟେ ପ୍ରତିକ୍ରିୟା ପ୍ରକାଶ କଲା କବିତାର ଗୋଟିଏ ଲାଇନ୍ ଲେଖିଦେଇକି ଚିଠିରେ ତା ତଳେ ଅଣ୍ଡରଲାଇନ୍ କରିକି ପଠାଇଲା ସାର୍ ଏଇଟା ମୋ ଛାତିକୁ ଛୁଇଁଛି ସେ ତ ପ୍ରାଇଜ୍ଠୁ ଅଛି ନୋବେଲ ବଡ଼ ସମାଲୋଚକ କିଏ ଆପଣଙ୍କର ମୋର ମୋର ସମାଲୋଚକ

ଶାନ୍ତି ପ୍ରଶଂସା କରୀର୍ଘ ବର୍ଷ ହେଇଗଲାଣି ସାହିତ୍ୟ ସହିତ ଜଡ଼ିତ ଦାମ୍ପତ୍ୟ ଜୀବନରେ ଅନେକ କିଛି ଆପଣ ମଧ୍ୟ ବାଧା ବିଘ୍ନ ଅତିକ୍ରମ କରିକି ଆଜି ଗୋଟେ ସମୟରେ ପହଞ୍ଚିଛନ୍ତି ପରିବାର ଲେଖା ଲେଖି ଏବେ ମଧ୍ୟ ଆପଣ ଲେଖା ଲେଖି କରୁଛନ୍ତି ପରିବାରକୁ ମଧ୍ୟ ସମୟ ଦେଉଛନ୍ତି ପ୍ରକୃଷ୍ଟ ସମୟ କେଉଁଟା ଆମେ ଜାଣିବା ପାଇଁ ଚାହିଁବୁ କାରଣ ଗୋଟେ ନିରଳା ଜାଗା ସବୁବେଳେ ନିରଳା ସମୟ ଚାହାଁନ୍ତି ସାହିତ୍ୟିକମାନେ ସେହି ସମୟରେ ସେମାନେ ମୁଣ୍ଡକୁ ଖେଳାନ୍ତି ବା ଚିନ୍ତା କରିବା ପାଇଁ ତାଙ୍କୁ ପ୍ରକୃଷ୍ଟ ସମୟ ମିଳେ ଡକ୍ଟର ଦାସଙ୍କ ପାଇଁ ପ୍ରକୃଷ୍ଟ ସମୟଟା କେଉଁ ସମୟ ଯେତେବେଳେ କବିତା ଆସିଯାଏ ବେଳେବେଳେ ମୁଁ ନିଦରୁ ଉଠି ପଡ଼େ ରାତିରେ ପୁଣି ବେଳେବେଳେ କବିତା ଲେଖୁଥିବି দাণ্ডে কলিং বেল বাজুথ মতো শুভে না কপ থা হয়ে যাই চা পি নি কবিতা কবি স্বভাব নু প্রত্যেক কবির স্বভাব কবি সেত আগতরে থাকে সেটি কলিং বেল কি মারলা কি পেপর বা ডাকি ডাকি ফেড়িগেলা সেটাকে বুঝে না গোটে ভিন্ন জগতের থাকে কবি দ্বিতীয় ঈশ্বর না সেই ঈশ্বরপ্রাই আছে জগত থাকে সেতবে সে চা কপ নাই না কলিং বেল শুনে পে না কল্পনার জগত এবং যা মন ভিতরে ভাবে তাকে উতরে আউ গোটি কথা ডক্টর দাস আপনার ওড়িশার বহু জায়গা বুঝি ও জায়গাটি বহু ভাল লাগছে আপনার ভদ্রক তো আমার জন্মস্থান মতো ভালো লাগিছে ফুলবাণী কেকি ফুলবাণীর সালুঙ্কি নদী বন। তার যে খোলা মেলা প্রাকৃতিক পরেশ মতো বহু মুগ্ধ করেছে এবং ফুলবাণী কিছু সব জায়গা যাইছি সব জায়গা উপরে কবিতা লিখিছি মর প্রথম জায়গা সুন্দরগড় ফুলবাণী যাজপুর উপরে মানে বহু কবিতা আছে বৈতরণী নদীঠু আাজপুর সম্পর্ক যাজপুরে মু ছস রইলি তো সব জায়গা প্রতিক মোটামুটি মমত্ব রয়েছে ଆଉ ବିଶେଷ ଭଲ ପାଇବାଟା ତ ନିଶ୍ଚିତ ହବ ମୋ ଜନ୍ମ ସ୍ଥାନ ମୁଁ ସେଠି ରହୁଛି ଆଦର୍ଶ କାହାକୁ ମାନନ୍ତି ବାପାଙ୍କୁ ଠିକ ଅଛି ଆଜ୍ଞା ଡକ୍ଟର ଦାସ ସମୟ ସରିଛି କାର୍ଯ୍ୟକ୍ରମ ସାରିବା କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣ ଏତେ ସକାଳୁ କାର୍ଯ୍ୟକ୍ରମକୁ ଆସିଲେ ସାହିତ୍ୟକୁ ନେଇକି ଅନେକ କିଛି ଚର୍ଚ୍ଚା କଲେ ଆଲୋଚନା କଲେ ଏବଂ ଆପଣଙ୍କ ସ୍ୱଲିଖିତ କିଛିଟା କବିତାର ପଙ୍କିତି ମଧ୍ୟ ଆବୃତ୍ତି କଲେ ତାର ଅର୍ଥ ବି ଆମକୁ ବୁଝେଇଲେ ଶ୍ରୋତାଙ୍କୁ ଶୁଣାଇଲେ ଅନେକ ଅନେକ ଧନ୍ୟବାଦ ସାର୍ ଆଶା କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ ନିରାମୟ ରୁହନ୍ତୁ ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର ଲେଖା କୃତି ପାଠକମାନଙ୍କୁ ଭେଟି ଦିଅନ୍ତୁ ଆପଣଙ୍କୁ ଧନ୍ୟବାଦ ଲାଗିଲା চৌত্রিশ বর্ষণ পড়ি জন পড়ে অনেক অনেক ধন্যবাদ স্যার সময় দর্শক বন্ধু আজ সময় প্রণব ওড়া কার্যক্রম এইট রাখি আশা আজক আপনার ভালো লাগি আসন্দ দেখ বিদায় দিও নমস্কার নমস্কার